ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଗୋଟିଏ ଦିନରେ ଭୟଙ୍କର ସାମୁଦ୍ରିକ ବାତ୍ୟା ଓ ଭୂମିକମ୍ପର ସମ୍ମୁଖୀନ ହେଲା ଏହି ଦେଶ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଭୂମିକମ୍ପ ଏବଂ ବାତ୍ୟାର ସମ୍ମୁଖୀନ ହେଉଥିବା ଦେଶଟି କିଏ ଏବଂ ଏଭଳି କେଉଁ ଜାଗାରେ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜାପାନ ଆଜି ଗୋଟିଏ ଦିନରେ ଏକ ଭୟଙ୍କର ସାମୁଦ୍ରିକ ବାତ୍ୟା ଓ ଭୂମିକମ୍ପର ସମ୍ମୁଖୀନ ହୋଇଛି। ଏହି ସୁପର ଟାଇଫୁନର ନାଁ ରଖାଯାଇଛି ହଗିବିସ୍। ଏହା ଶନିବାର ଦିନ ଜାପାନର ପୂର୍ବରେ ଥିବା ଇଜୁ ଉପଦ୍ୱୀପ ଠାରେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି ଓ ପବନରେ ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ରହିଛି। ଏହା ଯୋଗୁଁ 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। କେତେକ ବ୍ୟକ୍ତି ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ରହିଛି। ଏହା ଟାଇଫୁନ ଦୃଷ୍ଟିରୁ ଜାପାନ ସରକାର ଉପକୂଳ ଅଞ୍ଚଳରୁ ହଜାର ହଜାର ବ୍ୟକ୍ତିଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ଏହି ବାତ୍ୟା ପ୍ରଭାବରେ କେତେକ ଉପକୂଳବର୍ତ୍ତୀ ସହରରେ ବନ୍ୟା ଦେଖାଦେଇଛି। ଜାପାନର ଟୋକିଓ, କାନାଗାୱା, ସାଇଟାମା ଓ ଶିବା ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ବନ୍ୟା ଆସିଛି। ଜାପାନବାସୀ ଗୋଟିଏ ପଟେ ହଗିବିସ୍ର ବିପଦର ସମ୍ମୁଖୀନ ହେଉଥିବା ବେଳେ ଆଜି 5.7 ତୀବ୍ରତାର ଏକ ଭୂମିକମ୍ପ ମଧ୍ୟ ଆସିଛି। ଜାପାନର ରାଜଧାନୀ ଟୋକିଓର ପୂର୍ବରେ ଥିବା ଶିବା ରାଜ୍ୟରେ ଏହି ଭୂମିକମ୍ପ ସ୍ଥାନୀୟ ସମୟ 6:30 ବେଳେ ଆସିଥିଲା। ତେବେ ଏଥିରେ କୌଣସି ମୃତାହତ ହୋଇନାହାନ୍ତି, କିନ୍ତୁ କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଛି। ତ ଏହି ଭୂମିକମ୍ପର ଆଉ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବାତ୍ୟା ଏବଂ ଭୂମିକମ୍ପର ସମ୍ପୂର୍ଣ୍ଣ ତଥ୍ୟଟି ପାଇପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବା ଆଉ।